ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସ୍ୱାଧୀନତା ଦିବସ ପାଳିତ। ବିନିକା ବ୍ଲକ ଡ୍ରାଇଭର ସଂଘର ସ୍ୱାଧୀନତା ଦିବସ ଘାଟିଗୋଟିଆନ ପୀଠରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସାମ ରାଇଫଲ ଯବାନ ସତ୍ୟନାରାୟଣ ଥାତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଅଶୋକ କୁମାର ପଣ୍ଡା ଓ ସଦାନନ୍ଦ ପ୍ରଧାନ ଯୋଗଦେଇ ସ୍ୱାଧୀନତା ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଡ୍ରାଇଭର ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ। We'll be right back.